ମୁଁ ଆଉ ପ୍ରକୃତି ବାବୁସାନ ବିଷୟରେ କ'ଣ କହିବି, ମୋ ଘର ତ ପାଣି ପଶିକି ଆଣ୍ଠି, ଆଉ ଯାହା କିନ୍ତୁ ବାବୁସାନ ଆଉ ସେ କଲେ କିନ୍ତୁ ଭଲ କଲେନି। ଯଦି ଇଚ୍ଛା ଥିଲା ତାହେଲେ ଯାଇଥାନ୍ତ, ଐଭବ ପଳେଇଥାନ୍ତ, ଇଏ ଖୁଲମଖୁଲା ବେପାର କିନ୍ତୁ ଭଲ ନୁହଁ। ହଁ, ମୋ ମାଇପ ମୋତେ ଛାଡ଼ି ଦେଇଗଲା, ସିଏ ଗୋଟେ ଅଲଗା କଥା, ହେଲେ ତୁମ ମାଇପ ଥାଉଥା, ତୁମର ଗୋଟେ ପୁଅ ଥାଉଥା, ତୁମେ ଏଇସବୁ କାମ କଲ, ଏଇସବୁ ଭଲ କଥା ନୁହଁ। ଆଉ ମୋତେ ଏଇ ସ୍କୁଲରେ ଡାକିଥିଲେ, ମୁଁ ସେ ପିଲାଙ୍କ ତ ସବୁ ମୋ ଦୁଃଖ କଥା କହିଲି, ଆଉ ପିଲା ଯାହା କହିବେ ଏବେ ଆଉ, କିନ୍ତୁ ଏଇ ଯେଉଁ କାମ ହେଲା ସେ ଭଲ କଥା ନୁହଁ। ରହୁଛି। ହଁ, ଆମ ସ୍କୁଲକୁ ଭାଇଜାନ ଆସିଥିଲେ, ଆଉ ସେ ଭଲ କଥା ସବୁ କହିଲେ, ଆଉ ତାଙ୍କ ପରିବାର ଦୁଃଖ ତ ଜଣେଇଲେ, ଆଉ ବାବୁସାନ ଯାହା କଲେ କିନ୍ତୁ ଠିକ୍ କଲେନି, ଇଏ ସବୁ ଭଲ କଥା ନୁହଁ।